ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆମେ ରାବିଡ଼ି ପ୍ରସ୍ତୁତ କରିବା। ଆମେ ଗ୍ୟାସ୍କୁ ଅନ୍ କରିବା ଏବଂ ତାକୁ ସିମ୍ କରିଦେବା। ପରେ ଗୋଟିଏ ଜାଗାରେ 1 ଲିଟର କ୍ଷୀର ନେବା। 1 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ ନିଜ ଅନୁସାରେ କ୍ଷୀର ନେଇପାରିବେ। କ୍ଷୀରକୁ ସିମ୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ସିମ୍ରେ ରଖିଲେ କ୍ଷୀର ଭଲ ଭାବରେ ଫୁଟି ପାରିବ। ହାଇ କଲେ କ୍ଷୀର ଉତୁରି ଯାଇପାରେ। ଏଠାରେ ଛୋଟ ଛୋଟ ଚାରୋଟି ମାଠିଆ ନେଇଛି ରାବିଡ଼ିକୁ ରଖିବା ପାଇଁ। ଆପଣ ଯେକୌଣସି ବି ପାତ୍ର ନେଇପାରିବେ। ଏଠାରେ ମୁଁ ତିନିରୁ ଚାରୋଟି ଛୋଟ ଛୋଟ ଗୁଜୁରାତି ନେଇଛି ଏବଂ ତାକୁ ହେମଦସ୍ତାରେ ଗୁଣ୍ଡ କରିଦେଲି। ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଏହାକୁ କ୍ଷୀରରେ ପକାଇଲେ ଭଲ ବାସ୍ନା ହେବ। ଏଠାରେ ମୁଁ ଗୋଟିଏ ପାତ୍ରରେ କିଛି ଗୁଜୁରାତି ଗୁଣ୍ଡ ଏବଂ କାଜୁ, କିସମିସ୍, ପେସ୍ତା ବାଦାମ ନେଇଛି। ଏହା ଭିତରେ କିଛି ସମୟ କ୍ଷୀର ଫୁଟି ଯାଇଛି। ଏବେ ଆମେ ଉପରେ ପଡ଼ିଥିବା ସରକୁ ଯେକୌଣସି ଜାଗାରେ ସାଇଡ଼୍ କରିଦେବା। ସାଇଡ଼୍ କରିବା ଦ୍ୱାରା ସେ କିଛି ସମୟ ପରେ ପୁଣି ସର ତା ଉପରେ ପଡ଼ିଯିବ ଏବଂ କ୍ଷୀର ଭଲ ଭାବରେ ଫୁଟି ପାରିବ। ମଝିରେ ମଝିରେ ଆମେ ଉପରେ ପଡ଼ିଥିବା ସରକୁ ସାଇଡ଼୍ କରିଦେବା, ଯାହାଦ୍ୱାରା କ୍ଷୀର ଭଲ ଭାବରେ ଫୁଟି ପାରିବ। ଆପଣମାନେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବା ପାଇଁ ଭୁଲିବେ ନାହିଁ। କ୍ଷୀର ଫୁଟିବା ଭିତରେ ମୁଁ ଏଠାରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ କାଟି ଦେଇଛି। ତାକୁ ଭଲ ଭାବରେ କାଟି ରଖିଦେଇଛି। ଡ୍ରାଏ ଫ୍ରୁଟ୍ସକୁ ଆମେ ଶେଷରେ ଆଡ଼୍ କରିବା। ମୁଁ ଏଠାରେ 1 ଲିଟର କ୍ଷୀର ପାଇଁ ଚିନି ନେଇଛି। ଆପଣ କ୍ଷୀରର ପରିମାଣ ଅନୁସାରେ ଚିନି ନେବେ। ଚିନି ନଥିଲେ ଆପଣ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ। ଏଠାରେ ମୁଁ କିନ୍ତୁ ଚିନି ଆଡ଼୍ କରିଛି କ୍ଷୀରରେ। ଏବେ ଚିନି ଆଡ଼୍ କରିସାରିବା ପରେ କ୍ଷୀରକୁ ଚିନି ସହିତ ଭଲ ଭାବରେ ମିକ୍ସ କରିଦେବା, ନହେଲେ ଚିନି ତଳେ ଲାଗିଯିବ ଏବଂ କ୍ଷୀର ପୋଡ଼ିଯାଇପାରେ। ମଝିରେ ମଝିରେ ଆମେ କ୍ଷୀରକୁ ଭଲ ଭାବରେ ଘାଣ୍ଟିବା। ଏଠାରେ ମୁଁ ଗୁଣ୍ଡ କରିଥିବା ଗୁଜୁରାତିକୁ କ୍ଷୀରରେ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିସାରିବା ପରେ ଦେଖନ୍ତୁ, କ୍ଷୀରର କଲର୍ ଚେଞ୍ଜ ହୋଇସାରିଲାଣି। ଯେପରି ଚାରି ଭାଗରୁ ଏକ ଭାଗ କ୍ଷୀର ରହିବ, ସେହିପରି ଭାବରେ କ୍ଷୀରକୁ ଭଲ ଭାବରେ ସିମ୍ କରିକି ଫୁଟାଇବା। ଏବେ ଦେଖନ୍ତୁ, ରାବିଡ଼ି ପ୍ରସ୍ତୁତ ହୋଇସାରିଛି। ରାବିଡ଼ିକୁ ମୁଁ ଏବେ ମାଟି ପାତ୍ରରେ ରଖିଦେଲି ଫୁଲ୍ କରିକି। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିସାରିବା ପରେ ରାବିଡ଼ିକୁ କିଛି ସମୟ ଫ୍ରିଜରେ ରଖିଦେବା। ଖାଇବା ପାଇଁ ଭଲ ଲାଗିବ। ଏବେ ମୁଁ ପ୍ରଥମେ ଏଠାରେ ପେସ୍ତା ବାଦାମ ଆଡ଼୍ କଲି। ସମାନ ଭାବେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆଡ଼୍ କରିବା ଚାରୋଟି ପାତ୍ରରେ। ପେସ୍ତା ବାଦାମ ପରେ ମୁଁ ଏଠାରେ ଛୋଟ ଛୋଟ ପିସ୍ କରି ରଖିଥିବା କାଜୁକୁ ଆଡ଼୍ କରିଦେଲି। ଏବେ ଆମେ ଏଠାରେ କିସମିସକୁ ଆଡ଼୍ କରିଦେବା ଏବଂ ରାବିଡ଼ି ପ୍ରସ୍ତୁତ ହୋଇଗଲା।